खोर्धा जिला बाणपुर रे अभावनीय घटना दक्षेश्वर मंदिर परिसर एक बड़ धरणर चोरी होइछे। मंदिर 22 गोटी मूर्ति चोरी करि नैछन्ते दुर्वृत्त। आज सकाळे मंदिर पूजक गर्भगृह कबाट खोला जाइथिबा देखिबा परे ग्रामवासी को जणाइथिले। एहा परे पुलिस को खबर दिया जाइथिला। घटनास्थल रे पुलिस पहुंची तदंत आरंभ करिछे। ଉତ୍ତର ଖୋଲା ଦ୍ୱାରା ଆଉ ଯାଇ ସବୁ ପଶି ପଶି ପେଲି ପଶିଲି ପଶି ଗଲା ପରେ ଦେଖିଲା ବେଳକୁ ମୂର୍ତ୍ତି କିଛି ନାହିଁ। ସେଠି ଦୌଡ଼ିଲି, 33 ମୂର୍ତ୍ତି ରହନ୍ତି ଆଉ କିଛି ନାହିଁ। ଆଉ ଏବେ 9ଟା ମୂର୍ତ୍ତି ଅଛି ବୋଲି ଶୁଣାଉଛି। ଶାଳଗ୍ରାମ ମିଶିକି 9ଟା ମୂର୍ତ୍ତି, ତାହେଲେ 22ଟା ମୂର୍ତ୍ତି ଚୋରି ହେଇଛି। ଆମ ଶୁଆରକୁ କହିଲି, ଶୁଆର ମୋତେ ଫୋନ୍ କଲା। ସେଠୁ ଅଫିସର ଆମର ଆସିକି ପହଞ୍ଚିଲେ, ପହଞ୍ଚିବା ମୁଁ ସେ ଭିତରୁ ତା ଯାଇକି ଦେଖିଦେଇଛି ମୂର୍ତ୍ତି ନାହିଁ ବୋଲି। ଆଉ ହେଲା କ'ଣ ହେଲା ମୁଁ ତ ନଥିଲି, କିନ୍ତୁ ଘରେ ହେଇଛି ମୁଁ ଆଉ କ'ଣ ଜାଣିଛି।